ସେ ଫେରିଲା କିନ୍ତୁ ଡେରି ହୋଇଗଲା। ସେଦିନ ବର୍ଷା ପଡ଼ୁଥିଲା। ମୁଁ ଏକା ବସିଥିଲି ଆଉ ତାର ମେସେଜ ଆସିଲା, ମୁଁ ତୋତେ ଛାଡ଼ି ଯାଉଛି। ସେ ମେସେଜ ପଢ଼ି ମୋ ହୃଦୟ ଭାଙ୍ଗିଗଲା। ମୁଁ କଲ୍ କଲି, ମେସେଜ କଲି, କିନ୍ତୁ ସେ ରିପ୍ଲାଏ କଲା ନାହିଁ। ଦିନ କଟିଗଲା, ମାସ କଟିଗଲା, କିନ୍ତୁ ମୁଁ ଆଜି ଯାଏଁ ସେଇଠି ଅଟକି ରହିଗଲି। ସେ ଯେତେବେଳେ ଥିଲା ମୋ ଦୁନିଆ ସେଇଠି ଥିଲା, ଆଉ ସେ ଚାଲିଯିବା ପରେ ମୋ ଦୁନିଆ ଖାଲି ହୋଇଗଲା। ଏକ ଦିନ ହଠାତ୍ ସେ ଫେରିଲା। ମୋ ଆଗରେ ଆସି କହିଲା, ମୁଁ ଭୁଲ କରିଥିଲି, ମୋତେ କ୍ଷମା କର। ମୋ ଆଖିରେ ଲୁହ ଆସିଗଲା। ହୃଦୟ ଚାହୁଁଥିଲା ତାକୁ ଆଉଥରେ ନିଜର କରିବାକୁ, କିନ୍ତୁ ମୁଁ ହସି କହିଲି, ତୁ ଯେତେବେଳେ ଯାଇଥିଲୁ ସେଦିନ ମୁଁ ମରିଯାଇଥିଲି। ଆଜି ଯେ ତୁ ଦେଖୁଛୁ ସେ ମୁଁ ନୁହେଁ, ସେ ମୋ ଭାଙ୍ଗି ଯାଇଥିବା ମନ। ସେ ଫେରିଲା କିନ୍ତୁ ଡେରି ହୋଇଗଲା।